ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାଶ୍ 50 ଟଙ୍କା, ଜଲ୍ଦି କରନ୍ତୁ। ମୋଦି ସରକାରଙ୍କ ସମୁଦ୍ର କୂଳରେ ପ୍ଲାଷ୍ଟିକ୍ ଗୋଟାଇବାକୁ ନେଇ ଉଠିଲା ହଜାର ପ୍ରଶ୍ନ, ଏହା ପଛର ରହସ୍ୟର ହେଲା ଖୁଲାସା। ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସତରେ କ'ଣ ଫଟୋ ଉଠାଇବା ପାଇଁ ସମୁଦ୍ର କୂଳରେ ପ୍ଲାଷ୍ଟିକ୍ ଉଠାଉଥିଲେ ମୋଦି? ଜାଣନ୍ତୁ ଏହି ଫଟୋ ପଛର ରହସ୍ୟ। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ତାମିଲନାଡୁର ମାମଲାପୁରମ୍ ବେଳାଭୂମିରେ ସକାଳ ବୁଲା ସହ ସଫେଇ କରୁଥିବାର ନଜର ଆସିଥିଲେ। ହାତରେ ଏକ ବ୍ୟାଗ୍ ଧରି ସେ ବେଳାଭୂମିରେ ପଡ଼ିଥିବା ପ୍ଲାଷ୍ଟିକ୍ ଗୋଟାଉଥିବାର ନଜର ଆସିଥିଲେ। ତାଙ୍କର ଏଭଳି ଫଟୋ ଭାଇରାଲ ହେବା ପରେ ଲୋକେ ତାଙ୍କର ଏଭଳି କାମକୁ ପ୍ରଶଂସା କରୁଥିବା ବେଳେ ପୂର୍ବ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ୍ଙ୍କ ପୁଅ କାର୍ତ୍ତି ଚିଦାମ୍ବରମ୍ ଏକ ଆଶ୍ଚର୍ଯ୍ୟ କଲା ଭଳି ଟ୍ୱିଟ୍ କରିଥିଲେ। ଟ୍ୱିଟ୍ରେ ସେ ମୋଦିଜୀଙ୍କ ଫଟୋ ସହ ଏକ କ୍ୟାମେରା ଟିମ୍ର ଫଟୋ ଯୋଡ଼ି କ୍ୟାପସନ୍ରେ ଜୟ ଶ୍ରୀରାମ ବୋଲି ଲେଖିଥିଲେ। ଏଭଳି ଫଟୋ ସେୟାର କରି ସେ ମୋଦି କେବଳ ଲୋକପ୍ରିୟତା ପାଇଁ ଏଭଳି ଦେଖାଣିଆ କାମ କରୁଥିବା କହିବାକୁ ଚେଷ୍ଟା କରୁଥିବା ବେଳେ ଏବେ ଫଟୋ ପଛର ସତ ସାମ୍ନାକୁ ଆସିଛି। ଇଣ୍ଡିଆ ଟୁଡେ ପକ୍ଷରୁ ଫଟୋ ପଛର ସତ୍ୟତାକୁ ଜାଣିବା ପାଇଁ ଯାଞ୍ଚ କରାଯିବା ପରେ ଟ୍ୱିଟ୍ କରାଯାଇଥିବା ଫଟୋରେ ଯେଉଁ କ୍ୟାମେରା ଟିମ୍ ନଜର ଆସୁଛନ୍ତି ତାହା ନକଲି ବୋଲି ଜଣାପଡ଼ିଛି। କ୍ୟାମେରା ଟିମ୍ର ଫଟୋଟି 14 ବର୍ଷ ପୁରୁଣା ହୋଇଥିବା ବେଳେ ଏହା ସ୍କଟଲ୍ୟାଣ୍ଡର ଏକ ଟିଭି ପ୍ରଡକ୍ସନ୍ର କ୍ୟାମେରା ଟିମ୍ ବୋଲି ଜଣାପଡ଼ିଛି। ଯାଞ୍ଚରେ ଫଟୋଟି ମାମଲାପୁରମ୍ ବେଳାଭୂମିର ନୁହେଁ ବୋଲି ସ୍ପଷ୍ଟ ହୋଇଛି। ତେବେ ଟ୍ୱିଟ୍ କରାଯାଇଥିବା କ୍ୟାମେରା ଟିମ୍ର ଫଟୋଟି ନକଲି ହୋଇଥିବା ବେଳେ ସତରେ ମୋଦିଜୀଙ୍କ ସହ କୌଣସି କ୍ୟାମେରା ଟିମ୍ ଥିଲେ କି ନାହିଁ ତାହା ସ୍ପଷ୍ଟ ହୋଇପାରିନାହିଁ। ତ ଫ୍ରେଣ୍ଡ, ଆପଣମାନଙ୍କୁ କ'ଣ ଅନୁଭବ ହେଉଛି? ମୋଦି ସରକାର ପ୍ରକୃତରେ ଲୋକଲୋଚନ ପାଇଁ ଏଭଳି କାର୍ଯ୍ୟ କରିଛନ୍ତି ନା ସତରେ ସେ ତାଙ୍କ ହୃଦୟରେ ହିଁ ସ୍ୱଚ୍ଛ ଭାରତର କିଛି ଶିକ୍ଷା ଦେବା ପାଇଁ କରିଛନ୍ତି? ତ ଫ୍ରେଣ୍ଡ, ଆପଣମାନଙ୍କୁ ଯାହା ବି ଅନୁଭବ ହେଉଛି ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣେଇବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ତ ଫ୍ରେଣ୍ଡ, ଯଦି ପସନ୍ଦ ଆସିଛି ତ ଲାଇକ୍ ଏବଂ ଶେୟାର କରିବା ଭୁଲିବେନି। ତ ଫ୍ରେଣ୍ଡ, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।